सतेज सकाळ कौरी सतेज कर आम सहित जण अतिथि समील द्वितीय चंद्र साहू पेसार जण शिक्षक हे निशा कलम कलमचाळना केवल लेखक नुकती डायरटरमध्ये हो, स्तंभकार आक्टरमध्ये प्रड्युसर जण भल मणि स्वागत कर आलोचना श्रीयुक्त साहू आपण स्वागत करूची सतेज सकाळ प्रथमत सब छाडी ज्या एपर्यंत कर ना कारण देखील आपण आक्टिंग करड्युसर स्तंभकार भिषमध्ये शिक्षक सब कोण सगळं एवढी रही जो विवाह गुडिकोटी आपण एपर्यंत छुवाक सर जे सम जहान देते अनुसार इच्छा प्रकाश करा विशेषकरी किती नुआ नुआ जिष् समाज गोटे भर प्रेरणा है से प्रेरणा मुताब विन समोर सम समार आह्वान क्रमे जवश्यक सनुसार मु काम कर आसची आज रागी शिक्षक ना जण स्नेक पिला माडा नाडा आहे कारण प्रत्येक पिला भेटर गोटे स्वतंत्र गुण थाय ସାଧାରଣତଃ ଶିକ୍ଷକମାନଙ୍କ ଭିତରେ ବା ଆମ ଭିତରେ ଗୋଟିଏ ଧାରଣା ଥାଏ ଯେ ଏ ପିଲାଟି ଭଲ ନାହିଁ ସେ ପିଲାଟି ଖରାପ କିନ୍ତୁ ପ୍ରତ୍ୟେକ ପିଲା ପାଖରେ ଗୋଟିଏ ସ୍ୱତନ୍ତ୍ର ଗୁଣ ଥାଏ ୟୁନିକ୍ କ୍ୱାଲିଟି ସେ ୟୁନିକ୍ କ୍ୱାଲିଟିକୁ ଚିହ୍ନଟ କରି ତାକୁ ପୁଣି ଆଗକୁ ନେବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କର ତେଣୁ ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ସହ ପାଠ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଭିତରେ ପିଲାଙ୍କୁ ଭିତରେ ତାକୁ ଇଭାଲ୍ୟୁଏସନ୍ କରିବାକୁ ପଡ଼ିବ ତେଣୁ ସେହି କାମରେ ମୁଁ ବହୁତ ଗୁଡ଼ିଏ କାମ କରିଛି ଏବଂ आम स्कुल कुल्रे अतीतर स्कुल भाकुरगुड़ा आश्रम विद्याकुरी विभिन्न प्रकार परीक्षा निरिक जोतिर ଅନେକ ସେ ଏହାକୁ ଗ୍ରହଣ କରିଛନ୍ତି ଯେମିତି ଯେମିତିକି ଦେଖ ସେଇଠି ଆମର ଚାଇଲ୍ଡ ରିପୋର୍ଟର କ୍ଲବ ଅଛି ଆଚ୍ଛା ଆମର ସେଇଠି ହେଉଛି ମକ୍ ପାର୍ଲାମେଣ୍ଟ ହୁଏ ବଜେଟ୍ ଅଧିବେଶନ ହୁଏ ଚାଇଲ୍ଡ ରିପୋର୍ଟର ମାନେ ହଁ ଚାଇଲ୍ଡ ରିପୋର୍ଟିଂ ସେମାନେ ଶନିବାର କିମ୍ବା ରବିବାର ଦିନ ପାଖ ଗାଁକୁ ଯିବେ ଶିକ୍ଷକଙ୍କର ଗୋଟେ ନେତୃତ୍ୱରେ ସେମାନେ ଛୋଟ ଛୋଟ ଦଳରେ ଭାଗ ହେବେ ଏବଂ ସେଠି ଯାଇ ଗାଁରେ ସେଠିର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସଚେତନ କରିବେ ତା ସହିତ ଯେହେତୁ ଆଦିବାସୀ ଅଧ୍ୟଷିତ ଅଞ୍ଚଳ ତେଣୁ ଆଦିବାସୀମାନଙ୍କର କଲଚର ତାଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣିର ଆଣିବେ ଏବଂ ସେଟାକୁ

एमि काहीके वाचले जे आता त्या सहित अधिक जडित आपण इच्छा थांबले से कलचर गोटे आगु प्रोत्साहन होईपू नये त्यागाई मोर जो जन्मस्थान पदमपूर रायगडा जिल्ह्या पद्मपूर चारिपटे जो परिवासी अधिष्ठित अं प्रायत सी विशेषकरी सौरा ଜନଜାତିର ଲୋକମାନଙ୍କର ଆବାସ ସ୍ଥଳୀ ତେଣୁ ପିଲାଟି ଦିନରୁ ମୁଁ ସୌରା ସଂସ୍କୃତି ସହିତ ସମ୍ପୃକ୍ତ ହୋଇଛି ସୌରା ଗାଁକୁ ବୁଲିଛି ଏବଂ ମୋର ଆଦ୍ୟ ସମୟରେ ମାନେ ପଢ଼ା ସରିଲା ପରେ ମୁଁ ସାମ୍ବାଦିକତା କରୁଥିଲି ତେଣୁ ସାମ୍ବାଦିକତା କରିବା ଭିତରେ ମୁଁ ବିଭିନ୍ନ ଗାଁକୁ ଯାଇଛି ସେମାନଙ୍କର କଲଚରକୁ ଦେଖିଛି ଯାହାଫଳରେ ମୋ ଭିତରେ ସେ ଗୋଟେ ପ୍ରେରଣା ଜାଗ୍ରତ ଥିଲା ଏବଂ ସୌରା ସଂସ୍କୃତିର ବା ଜନଜାତି ସଂସ୍କୃତିର ବହୁତ କଥା ଅନାଲୋଚିତ ହେଉଛି କାରଣ ବିଭିନ୍ନ ସମୟରେ ଯେଉଁମାନେ ଲେଖୁଛନ୍ତି ସେମାନେ वास्तव कथा को प्राक्टिकल कथा को क् क्षेत्र इमाजि इमाजिन् लेखुन चाहिँ वा विभिन्न अतीतर लेखाइ बही पुस्तक को म्यागाजिन आधार कर लेखुन्छ तेणु बहुत कथा को लोकलोचनको आणमा संस्कृति जो लोप पा बहुत गुटे संस्कृतिको संरक्षित गरेको पवर्ती पिडीको दबाई से

ଧାନ ସିଝା ଓ କୁଟାରେ ପେଟ କାଟି ପେଟ ପୁରାଇଛୁ ପାଇଟି କରି ବାର ଘରେ ଦୁଇ ଅକ୍ଷର ପାଠ ପଢ଼ିଥିଲୁ ବୋଲି ଲଣ୍ଠନର କ୍ଷୀଣ ଆଲୁଅରେ ଛାଇ ପରି ଛକି ରହିଥିଲୁ ମା ବିରାଡ଼ି ଭଳି କାଉ ରାବିବାର ଢେର୍ ପୂର୍ବରୁ କାଉ ରାବିବାର ଢେର୍ ପୂର୍ବରୁ ଶୋଉନଥିଲୁ କି ଶୁଆଇ ଦେଉନଥିଲୁ ପଡ଼ିଲା ବେଳେ ଢୋଳେଇଗଲେ ଦେଉଥିଲୁ ଲଣ୍ଠନ ଚେଙ୍କା ମୋ ଦେହରେ ନାଲି ନଳା ବସିଥିଲା ପିଠିରେ ନାଲି ନଳା ବସୁଥିଲା ପିଠିରେ ଆମ୍ବତଟାକି ଯାତ୍ରା କଲେ ଦେଉଥିଲୁ ଭୋକରେ କାନ୍ଦିଲେ ଭଜା ଖୁଦ ନହେଲେ ତେଣ୍ଟିଆ ଗୁଡ଼ ଟିକେ ବୁଝେଇ ଦେ ମା ଏତିକି ତୋ ନାତି ଟୋକାକୁ ବୁଝେଇ ଦେ ମା ଏତିକି ତୋ ନାତି ଟୋକାକୁ ସ୍ୱଭାବ ନଷ୍ଟ କରୁନା ଏବେ ଅଭାବ ନାହିଁ ଘରେ କିଆଁ ଦେଉଛୁ ପୁଅକୁ ଏତେ ବ୍ୟଥା ତୋ ବାପା ମାନୁଥିଲା ସବୁ ମୋ କଥା ତୋ ବାପା ମାନୁଥିଲା ସବୁ ମୋ କଥା ଜବରଦସ୍ତ ପ୍ରାକ୍ଟିକାଲ ଲାଇଫ୍ର ଚିତ୍ର କଥା ନିଶ୍ଚୟ ମୋର କବିତା ହେଉ ମୁଁ ଯେଉଁ ସ୍ତମ୍ଭ ଲେଖେ ବିଭିନ୍ନ ପତ୍ର ପତ୍ରିକା ଗୁଡ଼ାକୁ ମୋ ଗପ ସବୁ ବାସ୍ତବ ଧର୍ମୀ ଆଉ ସମାଜର ସେଇ ଛୋଟମୋଟ କଥା ସମାଜର କଥାକୁ ଆଣି ମୁଁ ଥୋଇଥାଏ ତେଣୁ ପ୍ରାୟତଃ ଏଥିରେ ବାସ୍ତବ ଜିନିଷ ହିଁ ଝଲସି ଲେଖାଲେଖି ପ୍ରତି ପିଲାବେଳୁ ସଉକ ଥିଲା ନା ଧୀରେ ଧୀରେ ବୟସ ପାଖରେ ମିଶିବାଲି ମୋର ବଡ଼ ଭାଇ ହେଉଛନ୍ତି କୀର୍ତ୍ତି ଚନ୍ଦ୍ର ସାହୁ ସେ ସାମ୍ବାଦିକତା କରୁଥିଲେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ते ह्वाट्स वाटरनेट न फॅक्स बी सत आसुन्हा केवळ लिखिके पठाऊ पेपर कुठे गालापे बाहुला जेव्हा लिखला वेळ सी मे न्यूज डाकुले जे मी सुंदर सी मो मित्र गोटे जागृतीला गेले नेला मुली लिखी तर पत्रपत्रिका देखील विभिन्न गप कवित समजे लखु काहीके लिखी पार जो ମୋର ପ୍ରଶ୍ନବାଚୀଟା ମୋତେ ତାର ସମାଧାନ ଦେଇଛି ଆଉ ଆଜି ମୁଁ ଏ ସ୍ତରକୁ ଆସିପାରିଛି ତେବେ ଆପଣ ତ ଲେଖା ଲେଖି ନିହାତି ଭାବରେ କରୁଛନ୍ତି ତେବେ ଆପଣଠୁ ଜାଣିବା ପାଇଁ ଚାହିଁବେ ଆପଣଙ୍କୁ କାହା ଲେଖା ପସନ୍ଦ ଲାଗେ କାରଣ ଆପଣ ବି ଛୋଟବେଳେ ଅନେକ ନିହାତି ପଢ଼ାପଢ଼ି କରୁଥିବେ ତେବେ ଆପଣଙ୍କର ପସନ୍ଦ ଲେଖକ ସବୁ କିଏ ସବୁ ରହିଛନ୍ତି ମୋର ପସନ୍ଦର ଲେଖକ ପ୍ରାତଃସ୍ମରଣୀୟ ମନୋଜ ଦାସ ମନୋଜ ଦାସଙ୍କର ସାହିତ୍ୟ ରଚନାକୁ ଥରେ ପଢ଼ିଦେଲେ

ପ୍ରଥମେ ସାହିତ୍ୟର ମୋର ସମ୍ପର୍କ ଯେଉଁ ସାହିତ୍ୟକୁ ଉତ୍ତରଣ ଘଟାଇଲେ ମୋ ବଡ଼ ଭାଇ ସହିତ ମୋର ଶିକ୍ଷକ ହାଇସ୍କୁଲର ଶିକ୍ଷକ ପ୍ରତାପ କୁମାର ରାୟ ହିନ୍ଦୀ ଶିକ୍ଷକ ସେ ଆମ ମୋ ଭିତରେ ଯେଉଁ ସ୍ପୁରଟା ଥିଲା ଦେଖିଲେ ତାକୁ ଆଗକୁ ବଢ଼ାଇବା ପାଇଁ ସେ ପ୍ରେରଣା ଦେଇଥିଲେ ତେଣୁ ଏ ପଢ଼ିବା ଭିତରେ ଏଇ ଏ ଯେଉଁ ମନ ଦାସଙ୍କୁ ପଢ଼ିବା ଭିତରେ ବହୁତ କଥା ଜାଣି ହେଲା ଏବଂ ପଢ଼ି ହେଲା ଓକେ ଇଏ ତ ଗଲା ଲେଖା ଲେଖିର କଥା ଏବେ ଆସିବା ଆକ୍ଟିଂ ଆଉ ପ୍ରଡ଼ୁସ ପ୍ରଡ଼୍ୟୁସ କରିବା ଡିରେକ୍ଟର ଡିରେକ୍ସନ୍ ଦେବା

তাপরে ডিকশন আপনার আরম্ভ করলে হ্যাঁ ডিরেকশন ডিরেকশন ড্রামা দিয়েছি এবং আমার আকাশবাণী জয়পুরপ্রাই মানে নাটক লেখি

যা মোক শুনিব কথা তে আপোনাৰ ক'লে আপোনাৰ বাস্তি লেখি যা দেখুৱাই লেখন্তু যদি আপোনাক কোৱা যাব যে আপোনাৰ ইম'চনাল ৰং বেছি কৰ কমেডি লেখন্ত বেছি আপোনাৰ মানে দুখ বা যা আপোনাৰ মানে দেখুচোন চৰাউণ্ডিংৰে କିଛି ଅସୁବିଧା ତାକୁ ନେଇକି ସମାଜରେ ଯାହା ଘଟୁଛି ସମାଜରେ ଯାହା ଘଟୁଛି ତାକୁ ହିଁ ଦେଖିକି ଲେଖେ ବିଭିନ୍ନ ମୋର କଲମରେ ଆମ ଆଦିବାସୀ ସାମାଜିକ ଅର୍ଥନୀତିର ଚିତ୍ର ଏବଂ ମୋର ଏଇ ଯେଉଁ ସ୍ତମ୍ଭ ଗୁଡ଼ିକରେ ଯେଉଁ ହଜିଯାଉଥିବା ସଂସ୍କୃତି ଏବଂ ବର୍ତ୍ତମାନର ଯେଉଁ କଲଚର ଅବକ୍ଷୟମୁଖୀ ସଂସ୍କୃତି ଉପରେ ମୋର ବିଶେଷ କରି ସଂସ୍କୃତି ପ୍ରକୃତିର ଅବକ୍ଷୟ ମୁଖ୍ୟ ହେଉଛି

ৰাগড়া খুব বহুত ভাল লাগে আপোনাৰ কবিতা আপোনাৰ হেপি ফাদৰ্ছ ডে হঠাৎ আছিল সেই কয়লা দাদা হেপি ফাদাৰছ ডে ইন আডভাঞ্চ থম হৈগেলি অপলোক চাণ্ডৰে দেখিলি তাক অদা হৈ গল আখি হলক দাদা কান্দুচ মোৰ পিলা হি কান্দুনি তুমি বাপা হি কান্দু মোৰ আখি ৰোক পোচি কয় পু এ যায় বুজাই পাৰিলি তাক উভয় বা ভূমিকা তুলাইবা কেতিয়া যে কষ্ট জৰম ঔহ কি গৰম চিজি যিছ କେତେ କହୁଛି ଘରକୁ ଏସି ଗୋଟେ ଆଣ କିନ୍ତୁ ସ୍ତ୍ରୀର କେଉଁ କଥା ଶୁଣୁଛନ୍ତି ଯେ ମଣିଷ ଅସହ୍ୟ ଗରମରେ ବିରକ୍ତ ହୋଇ ପାଠ ପୁଢ଼ୁଆ ଝିଅକୁ କହୁଥିଲା ମାଆ ମୁଣ୍ଡପାତି ଖାତାରେ କ'ଣ ଲେଖୁ ଲେଖୁ ଝିଅ କହିଲା ମା' ତୁ କେଉଁ ଭଲ କଲୁ ଜେଜେମାଙ୍କର ରୁମ୍ର ପୁରୁଣା ପଙ୍ଖା ହେତୁ ତାଙ୍କ ପାଇଁ କୁଲର୍ ଆଣିବାକୁ କହିବାରୁ ବାପାଙ୍କୁ କ'ଣ କହୁଥିଲୁ ସେଦିନ ମନେ ନାହିଁ କି କ'ଣ କହିଲେ ଉତ୍ସୁକତାର ସହ ପଚାରିଲେ ମା ସ୍ତ୍ରୀ ଲୋକଙ୍କୁ କି ଗରମ ପଙ୍ଖା ପବନ ଯଥେଷ୍ଟ

ନାଇଁ ଶିକ୍ଷା ପେସା ଗୋଟେ ଥାଏ ନିଶା ଗୋଟେ ସବୁ ନିଶାରେ ପେଟ ପୁରାଇନି ପେସା ଗୋଟେ ଆକ୍ଚୁଆଲି ଶିକ୍ଷକତା ମୋର ଆକ୍ଚୁଆଲି ନଥିଲା ଯେତେବେଳେ ଶିକ୍ଷକତା ମୋତେ ତାଲିମ ମିଳିଲା ତାପରେ ବାଧ୍ୟ ହୋଇ ଶିକ୍ଷକ ଭିତରକୁ ପଶିଲି ଏବଂ ଶିକ୍ଷକକୁ ନେଇକି ଶିକ୍ଷା ଓ ଶିଶୁ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆମର ଗବେଷଣା ଜାରି ହେଲା ଆଉ ବର୍ତ୍ତମାନ ସୁଦ୍ଧା राज्य साधन कर्मी भाव कर्मरत आम अनुसूचित जनजाति आनिसेसफ एवं विभिन्न समय शिक्षा को लेकिन जो नुआ कथ चिता कर भाई गोटे मुझे सामिल अच्छी तेनालीरु नुआ ना मैं चिंता करा कर तो शिक्षक को लेकिन बर्तमान बहुत धारा चेंज है लोक कौन जे शिक्षक आ शिक्षक भले नहाँ से पैसा प्रति पैसा मुहा होने वेपार मुहां प्रकृतर शिक्षक समाज बेपार मुहाँ हो धीरे धीरे শিক্ষক দেখোন আপোনাৰ পূৰ্বৰ দেখোন শিক্ষক টিচৰ থাকে কণ কৰ গা পা বা জড়িত হওক পিলে ମୂଲ୍ୟାୟନ କରୁଥିଲେ ଏବଂ ତାଙ୍କର କ'ଣ ଅଗ୍ରଗତି ଅଛି କ'ଣ ଲାକଣା ରହିଛି ସେମାନଙ୍କୁ ଦେଉଥିଲେ କିନ୍ତୁ ବର୍ତ୍ତମାନ ଶିକ୍ଷକଙ୍କୁ କ'ଣ ରହିଛି ଶିକ୍ଷକଙ୍କ ଉପରେ କେତେ ଚାପ ରହିଛି କ'ଣ ଶିକ୍ଷକ ପାର୍ଟିକୁଲାରଲି ମୌଳିକ ଶିକ୍ଷାଦାନ ବ୍ୟବସ୍ଥାରେ ଜଡ଼ିତ ହୋଇଛି ତ ତା ସହିତ ଅନ୍ୟ କୌଣସି ବ୍ୟବସ୍ଥା ରହିଛି ଅଣ୍ଡା ବାଣ୍ଟୁଛନ୍ତି ଦେଖନ୍ତୁ ଆର୍ଟି ରାଇଟ୍ ଟୁ ଏଜୁକେସନ୍ ଆସିଲା ଶିକ୍ଷକ କୁହାଗଲା ମୌଳିକ ଶିକ୍ଷାଦାନ ଏବଂ ଆପଣଙ୍କର ପ୍ରାକୃତିକ ଦୈବୀ ଦୁର୍ବିପାକ ଏବଂ ଭୋଟର ଗଣତି ଆଉ ଆମର ଯେଉଁ ଜାତୀୟ ଆବଶ୍ୟକତାକୁ ଛାଡ଼ିଦେଲେ ଅନ୍ୟ କୌଣସି କାରିବେ ନାହିଁ କିନ୍ତୁ ଆମକୁ ବହୁତ ଗୁଡ଼ିଏ କାର୍ଯ୍ୟ ଦିଆଯାଉଛି ଦ୍ୱିତୀୟ କଥା ହେଲା ଶିକ୍ଷକଙ୍କ ତୁଳନାରେ ଯେଉଁ ପିଲାଙ୍କ ସଂଖ୍ୟା ବଢ଼ିଯାଉଛି ସେ ତୁଳନାରେ ଶିକ୍ଷକଙ୍କର ଅଭାବ ରହିଛି ଏବଂ ଶିକ୍ଷକଙ୍କ ଯେଉଁ ବିଦ୍ୟାଳୟ ରହିଛି ସେ ବିଦ୍ୟାଳୟରେ ଶିକ୍ଷକ ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ ଯେଉଁ ଭିତ୍ତିଭୂମିର ସୁବିଧା ରହିଛି ତାହା ବି ନାହିଁ ତେଣୁ ଶିକ୍ଷକକୁ ଗୋଟିଏ ସ୍କୁଲକୁ ଗଲାବେଳେ ଶିକ୍ଷକ ଗୋଟିଏ ଆୟାଠାରୁ ଆରମ୍ଭ କରି ଗୋଟିଏ ପିଏନ ଠାରୁ ଆରମ୍ଭ କରି ସେ ପ୍ରଧାନ ଶିକ୍ଷକଙ୍କ ରୋଲ କରିବାକୁ ପଡ଼ୁଛି ଏବଂ ତା ପାଖରେ ବିଭିନ୍ନ ପ୍ରକାର ସମସ୍ୟା ଗୋଟେ ପ୍ରଶାସନ ସହିତ ସେ ସମାନ୍ତରାଳ କାମ କରିବାକୁ ପଡ଼ିବ ଅଭିଭାବକଙ୍କ ସହିତ ସମାନ୍ତରାଳ କରିବାକୁ ପଡ଼ିବ ଗୋଷ୍ଠୀ ସହିତ କାମ କରିବାକୁ ପଡ଼ିବ ଏବଂ ତା ସହିତ ପିଲାଙ୍କ ସହିତ କରିବାକୁ ପଡ଼ିବ ତେଣୁ ବହୁମୁଖୀ ପ୍ରତିଭା ହେଲେ ଯେ ଶିକ୍ଷକଟା ଗୋଟେ ବିଦ୍ୟାଳୟକୁ ପରିଚାଳନା କରିବାର ଏବେ ବର୍ତ୍ତମାନ ସ୍ଥିତିରେ ରହୁଛି ଓକେ ଶିକ୍ଷକଙ୍କର ଦୁଃଖ କଥା ଥିଲା ତେବେ ଶିକ୍ଷକଙ୍କ କଥା ଯେହେତୁ ଉଠିଛି ଛାତ୍ରଛାତ୍ରୀଙ୍କ କଥା ସେମାନେ କେମିତି ଆପଣଙ୍କ ଲେଖା କରିବା

ଆଉ ଆପଣଙ୍କର ସଙ୍ଗୀତ ନୃତ୍ୟ ଏବଂ ଖେଳରେ ସେମାନେ ବହୁତ ଧର ଶିକ୍ଷା ସହିତ ତେଣୁ ସେଇ ଯେଉଁ ଗୁଣଟାକୁ ସେଇ ଦକ୍ଷତାକୁ ଭରିବା ପାଇଁ ମୁଁ ତାଙ୍କୁ ଗୋଟେ ମାନେ କିଛି ପ୍ରେରଣା ଦିଆଗଲା ଯାହାଦ୍ୱାରା ସେମାନେ ଆମର ସେଇଠି କୁଭି ଆଉ କନ୍ଧ କୁଭି ଆଉ ଓଡ଼ିଆ ଭାଷାରେ ଦୁଇ ଭାଷିକ ଛୋଟ ଛୋଟ ପୁସ୍ତକ ତିଆରି ହୋଇଛି ତେଣୁ ଲେଖାଲେଖି ଗୋଟେ ଭାଷା କୁଭି ଆମର ମାନେ ଆପଣଙ୍କର ଯଦି କନ୍ଧମାଳ ଯିବେ ସେଇଟା କୁଇ

భాగత మరి మృభభాషాగత జల్ మల్లాంగుజ రో పిటి కే నిర్దిష్ట గోషీ అనంత గోష్ అంటే

ସେମାନେ ସରଳ ପ୍ରାଣୀର ଲୋକ ଆଉ ସେମାନେ ପ୍ରକୃତିକୁ ଭଲ ପାଆନ୍ତି সে এবে পরম্পরাদী এবং রূিবাদী যদিও কিন্তু সে গছপত্র আমি যেমি বর্তমানে দেখুম গ্লোবালাইজেসন কথা এবে আমার বিভিন্ন কন্ট্রি চাল দেখুম যে চিন্তা করছেন গ্লোবালাইজেসন উত্ত মানে তাপ বড়ি যাচ্ছে কমি সেই বহু চালছি হিমস্কলন হচ্ছে এবং আগামী কিছু বর্ষে পৃথিবীকে নিয়ে বিপদ সৃষ্টি হয়েছে আমার ওড়শার মধ্যে সমুদ্র মাড়িযার সম্ভাবনা বলি সেই ক্ষেত্রে আদিবাসী ସେ ଭଲ ପାଏ ମାଟିକୁ ପାଣିକୁ ପ୍ରକୃତିକୁ ଗଛକୁ ତେଣୁ ବର୍ଷ ତମାମ ସେ ଫସଲ ହେଲା ବୋଇଲେ ପ୍ରଥମେ ଫସଲ ଠାକୁରଙ୍କୁ ନୈବେଦ୍ୟ କରେ ତା ଭିତରେ ନୈବେଦ୍ୟ ଯଦି ତା ଭିତରେ ଗୋଟେ ଭିତ୍ତିରେ ଗୋଟେ ସେଇ ସଂସ୍କୃତି ଭିତରେ ଗୋଟେ ରହିଥାଏ ଯେ ଆମେ

ই হ'ব মাটি আমাৰ কুম্ভাৰ ভি আমি যে গোটেই মাটি আমি বিভিন্ন প্ৰকাৰ তাক তিয়াৰ কৰা কুম্ভাৰ চক উপৰ মাটি ৰখিলা সেই বহুত কথা কৰোঁ আম পাখে যি পিলাগুড়া আছে কঞ্চা মাটিৰে কঞ্চা মাটি ভৰি তুমু তাক গঢ়িব আমাৰ কাম তেণু কি আকাৰে মই যে প্ৰথম কৈ দি পিলা ভিতৰত প্ৰতভাটা চিহ্ন কৰিব পাৰিব সেই চিহ্ন কৰি আমি আগবঢ়াই বহুত লোক কৈছে যে টিচৰশিপ হ'ৰিং জব আপোনাক কাৰণ टीचर्स यहीप बोरींग है गोटे विद्यालय को आम গোটেই মন্দিৰ ভাৱেৰে গঠন কৰিব পাৰিব বিদ্যালয় যদি বিদ্যালয় ভাৱে আমি দেখা ত'লে ব'ৰিং আছো কাৰণ আমি যোৱা খালি ক্লাছৰে পঢ়াই আচিব কিন্তু বিদ্যালয় আমাৰ যি পিলা অহা যদি তাক আপোনাৰ বিভিন্ন প্ৰকাৰ আভিটি অঁ তাৰ ভিতৰত বিভিন্ন প্ৰতভা অঁ কি খেলৰে কি নাচৰে কি আৰ্টৰে কি পেণ্ট আমাৰ বিদ্যালয়ত মোক দেখোন ধৰা যাথৰে আমি চিত্ৰ আমি দেকি পেণ্ট কৰি আনুছোঁ আৰ্ট কোনো কিন্তু আমি পেণ্ট দিদোঁ পিলা কান্থৰে চিত্ৰ কৰোঁ পিলা ক'লে মাৰিড হা মোৰ মাৰিড হৈ কিন্তু মোৰ বিধুৰ মাৰিড কিন্তু মোৰ গোটেই ছাই নিহে নিজৰ নিশ্বাসৰ অন্ধাৰবিশ্বাসৰ অন্ধাৰ মিছ মান কে পাৰে ছাই পকাই পাৰ নীৱন উপ କ୍ଷେପିଯିବ ଦୁନିଆକୁ ଥରେ ବଢ଼ିଲେ ଗୋଡ଼ ସହଜରେ ଲଗାଏ ଚୂନ ନିଜ ଲୋକଙ୍କୁ ପରକୁ ପରୀକ୍ଷାକୁ ଚିହ୍ନିବାକୁ ହୁଏ ନିଜକୁ ପରକୁ ପରୀକ୍ଷାକୁ ଚିହ୍ନିବାକୁ ହୁଏ ନିଜକୁ କଷଟି ପଥରରେ ଘଷି ଘଷି ଆପଣା ଲୋକ ସବୁ ପର ହେଲା ପରେ ଆପଣା ଲୋକ ସବୁ ପର ହେଲା ପରେ ନିଜେ ହୁଏ ପ୍ରଶ୍ନବାଚୀ ଏଠି ସେଠି ସବୁଠି ଏଠି ସେଠି ସବୁଠି ସେଇ ସେଇ ଚିତ୍ର ଚରିତ୍ରଙ୍କ ଅତିଶୟ କରାମତି बारम्बार प्रश्न चले उत्तर गुन्जरित हुन्छ बेकर दर्शनरे निजत्व पाखेर मनिस हारे बेकर दर्शन निजत्व पाखे मनिस हारे परस्पर तौली तौलि छाई छै विश्वास परस्पर तौली तौलि छाई छाइ विश्वास जीवनटा निति तुच्छाम जीवनटा नीति निति जबरदस्त निर्देश आमु निर्देशी कार्यक्रमको सार पूर्व कविता गुडिक सुन्दर आउँ गए जे पढिदिनु पढिक सार निश्चित रास्ता ଲମ୍ବିଚି ରାସ୍ତା କୁଆଡ଼େ ଯିବେ ଯୁଆଡ଼େ ଗଲେ ବି ପାଇବେ ଅବିଶ୍ୱାସ ଓ ବିଶ୍ୱାସଘାତକୁ ରାଜରାସ୍ତାର ଛାଇକୁ ବୋହୁଥିବା ଶବମାନଙ୍କ ସମାରୋହ ନିଜ ନିଜ ବେକରେ ଆତ୍ମ ବଡ଼ିମାର ଫୁଲହାର ସମୟକୁ ଧରି ରଖିବାର କଳା ଜାଣେ କଳା କୌଶଳ ନିମିଷକରେ କରିପାରନ୍ତି ସମ୍ମୋହନ ବଶୀକରଣ ମନ୍ତ୍ରରେ ଅଦୃଶ୍ୟ ଶକ୍ତିରେ ଝଲେସେ ଦାଣ୍ଡ ଅଦୃଶ୍ୟ ଶକ୍ତିରେ ଝଲେସେ ଦାଣ୍ଡ ସନ୍ଦେହର ପବନ ବିଷମୟ ପାଣି ଅସ୍ଥିର ମାଟି ସବୁ ଆନମନା କରେ ରାସ୍ତାର ଭିଡ଼ ଭିତରେ ପାଦ ଦେଉ ଦେଉ ଭେଟ ହେବ ଅନ୍ତରଙ୍ଗଙ୍କ ସହ ଅଜଣା ଅଚିହ୍ନାର ଅଭିନୟରେ ମୁକୁଳିଯିବେ ସମସ୍ତେ ନିଜ ନିଜ ବାଟରେ ଗହଳି ଭିତରେ ଅଣନିଶ୍ୱାସ ହୋଇ ଏକା ଏକା ଘୋଷାରି ଚାଲିଥିବ ପାଦ ଲକ୍ଷ୍ୟହୀନ ଉଦ୍ଦେଶ୍ୟହୀନ ଭାବେ ପ୍ରତିପାଦରେ ବିଗତ ସମୟର କ୍ଷତଚିହ୍ନ ଅସହାୟ ବର୍ତ୍ତମାନ ବିଦାରୀ ହେଉଥିବ ସୁସ୍ଥ ଅସ୍ତିତ୍ୱକୁ ବାଟବଣା ବିବେକ ନିକଟରେ ଜ୍ଞାନର ଅଟହାସ୍ୟ ଭଲ ସବୁ ନିଜ ରାସ୍ତା ମାପିଦେଲା ପରେ ଭଲ ସବୁ ନିଜ ରାସ୍ତା ମାପି ଦେଲା ପରେ ବାକି ଯାହାର ଅଶରୀରମାନଙ୍କ କବ୍ଜାରେ ତମାମ ରାସ୍ତା ନିଜର ଦୈର୍ଘ୍ୟ ପ୍ରସ୍ତ ମାପେ ସେଇଠୁ ଲମ୍ବିଥାଏ ରାସ୍ତା ଶେଷ ହେବାକୁ ଦିଏନି ନିଜେ କେବେ ନିଜେ କେବେ जबरदस्त शेष प्रश्न मग बहुत प्रश्न आहोत बाकी अशी सारखे शेष प्रश्न बहुत संक्षिप्तर कहबे जे शिक्षक हवार सबुठू बत्मतृती कोण एपर्यंत शिक्षक मिळू बहुत आत्मतृप्ति आत्मतृती एटी मिळूची जे मला मेळ रास्तार जाऊ लावेळी पादछुईक नमस्कार करण विभन्न पदवी समग्र गहळी भीती से पिटे जे बारीस्ते गोटे पलक अपलक नयन चाहती से जनापड़े ये हूँ सार्थक शिक्षा मोहिला मोहिला जबरदस्त आप बहुत, <laughs> बहुत समाज जाजर गोटे सचेतनता करूँ तो सहित जनजाति पिला भी पढ़ाऊं से बहुत आगुक नहीं जातु

অ ইয়ে লম্বু সময়ে হ'ল নিচ্ৰ বাবু বহুত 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 ভাল লাগিল কিন্তু সময় অভাৱ ৰও দিন আছিলে আও যা বাকি ৰ অপূৰ্বত পচাৰিব তাৰপিছত সত্য সকালে বৰ্তমান সময় সৰিক বিদায় দিয়ক নমস্কাৰ